ପ୍ରୀତି, ତମେ କାହିଁକି ଏଠିକି ଆସୁଥିଲ? ତମେ ଚାଲିଯାଅ ପ୍ରୀତି, ତମେ ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ। What is this? ଏ ସେଇ ମୟସୀ ମହିଳା ନା ଯାହା ପାଇଁ କର୍ଣ୍ଣ ଭଳି ଗୋଟାଏ ଦୁର୍ଦ୍ଦାନ୍ତ ଅପରାଧୀ ଆଜି ଭଲ ମଣିଷ ହେଇଯାଇଛି। ଆରେ ଫିଗରଟା ଦେଖୁନୁ, ଦେବୀ ପରା, ଦେବୀଙ୍କ ପାଦୁକା ପାଇ ଏ କର୍ଣ୍ଣଟା ପୁରା ପବିତ୍ର ହେଇଗଲା ରେ। ଆମ ଭାଗ୍ୟ ତ ଖରା, ଆଗରେ ଶୋଇବାର ଯେ ସୁଯୋଗ ମିଳିଲାନି, ଆଜି ସେ ସୁଯୋଗ ଆସିଛି। ଯେତେବେଳେ ଟିକେ ଛୁଇଁବା ଦେଖିବା, କାଳେ ଆମ ଭାଗ୍ୟଟା ବଦଳିଯିବ। ତମେ କହୁଛୁ ପୁରା ତମେ ଚାଲିଯାଅ ବୋଲେ, ତମକୁ କଣ ମୋ କଥା ଶୁଭୁନି? ଯାଅ ପ୍ରୀତି, ଯିବ କୁଆଡ଼େ ବା, ଆସୁନ କିତି କିତି ଟିକେ ଖେଳିବା। କଂସାରୀ ଦକ୍ଷିଣ କବାଟ, କର୍ଣ୍ଣ ରାଗିଲା, ଖେଳେ ଖେଳେ ଭଲ କିରି ଖେଳେ, କର୍ଣ୍ଣ ଆହୁରି ରାଗିବା ଦରକାର। ଆରେ ଧରିକି ନେଇଯା, ନେଇଯା ତାକୁ। ପ୍ରୀତି ତମେ କଣ ମୋ କଥା ସବୁବେଳେ ଯାଅ ପ୍ରୀତି, ତମେ ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ପଳେଇ ଯାଅ, ତମକୁ ମୋର ଆର ତମେ ଉଡି ଯାଉଥିଲେ ଲଟଣି ପାରା, ଉଡି ଯାଉଥିଲେ ଲଟଣି ପାରା, ମୁଁ ଡାକିଲି ଆସ ଖାଇବାକୁ, ମୁଁ ଦେବି ତମକୁ ଶୁଖିଲା ନଡ଼ିଆ ରସ। ନାଇଁ ସାର୍, ସାର୍ ମୋ ହାତ ଜଳୁଛି ସାର୍, ଆଉଛି ମୋ ପ୍ରୀତିକୁ ଆପଣ ଛାଡ଼ି ଦିଅନ୍ତୁ ସାର୍, ମୋ ପ୍ରୀତିକୁ ଆପଣ ଛାଡ଼ି ଦିଅନ୍ତୁ। କେତେ ଆଶା କରିଥିଲି ମୁଁ ତାକୁ ବାହା ହବା ପାଇଁ, ହେ ତୁ ତୁ ତାକୁ ମୋ ପାଖରୁ ଛଡ଼େଇ ନେଲୁ, ସେ ତୋର ହେଇଗଲା ପରେ ତତେ ମୋ ପାଖରୁ ସେ ଦୂରେଇ ଦେବାକୁ ଆସିଛି। ଏଇ ଟୋକି ପାଇଁ ଆଜି ମୋର ଡବଲ ଲସ୍, ଏ ଟୋକିରେ ମୁଁ ଆଜି ଏମିତି ଅବସ୍ଥା କରିବି, ନା ସିଏ ତୋର ହେଇ ରହିବ, ନା ତୁ ମୋ ଠାରୁ ଦୂରେଇ ଯିବୁ। ଆପଣଙ୍କୁ ଛାଡ଼ି ଦିଅନ୍ତୁ, ତା କଥା କଣ ଭାବୁଛୁ, ମୋ କଥା ଭାବେ ଆ ଛାତି ଉପରେ ଆଉଛି ପୋଲିସ ଗାଡ଼ି ଆସିଗଲା, କଣ କରିବା? ରାକ୍ଷସ ତମ ବହୁତ ମାରିଲା ନା? ଆରେ ତମେ ବି ମାର, ତମ ମନ ଶାନ୍ତି ହବା ଯାଏ ତମେ ମତେ ମାର। କିଣି ଅଯୋଗ୍ୟ ସ୍ୱାମୀଟାଏ ମୁଁ, ସେ କୁକୁରଟା ମୋରି ଆଖି ସାମ୍ନାରେ ତମକୁ ଛୁଇଁଲା, ହେଲେ ମୁଁ ତାର କିଛି କରିପାରିଲିନି। ଦେଖ ମତେ, ଦେଖ ମୋ ସ୍ୱାମୀ ପଣିଆକୁ, ସତ ଦେଖ ମୋ ପୁରୁଷ ବଳିଆକୁ। ଏଇଥିପାଇଁ ତମେ ମନ ଦୁଃଖ କରୁଛ? ମତେ ଦେଖ, ମୁଁ ବହୁତ ଖୁସି, କାହିଁକି ଜାଣିଛ? କାହିଁକି ନା ତମେ ସତରେ ବଦଳି ଯାଇଛ, ତମେ ବଦଳି ଯାଇନ, ତମେ ମୋ ସୁନା ସ୍ୱାମୀ ହେଇ ଯାଇଛ। ନାଇଁ ପ୍ରୀତି, ତମେ ଜାଣିନ, ତମେ ଜାଣିନ ପ୍ରୀତି, ଆରେ ଏ ଦୁନିଆରେ ଭଲ ମଣିଷ ହେଇ ବଞ୍ଚିବାଟା ଏତେ ସହଜ ନୁହେଁ। ସମୀର, ମୋତେ ଏଠି କୋଉଠି ଆଗ ଲୁଚେଇ ଦେ। ସମୀର କ'ଣ ହେଇଛି, ବ୍ୟସ୍ତ କାହିଁକି ହଉଛ? ନାଇଁ ଭାଉଜ, ମୁଁ ପଚାରି ପୋଲିସ। ପୋଲିସ କାହିଁ ତମ ଖୋଜୁଛି? ଏ ଏ ସମୀର, ସମୀର ସେ ଆଟାଚ ଭିତରେ କ'ଣ ଅଛି? ସମୀର ଆଟାଚରେ କ'ଣ ଅଛି? ସମୀର ମୁଁ ପଚାରୁଛି, ସେ ଆଟାଚ ଭିତରେ କ'ଣ ଅଛି? ଆରେ ମୋ କଥା କ'ଣ ତୋର ଶୁଭୁନି? ବ୍ରାଉନ ସୁଗାର କିଛି ବାଟ ପାଇଲି ରେ ଭାଇ, ତୁମେ ମୁଁ କଥା ଦେଇଛି, ଯେମିତି ହଉ ତା ଆଖି ଅପରେସନ କରି ତାକୁ ଏ ଦୁନିଆର ଆଲୋକ ଦେଖେଇବି। ତୁ ତ ଭଲ ଭାବେ ଜାଣିଛୁ ଭାଇ, ତୁମେ ବି ନା ତୁମେ ବି ନା ଏ ଦୁନିଆରେ ମୋର ବଞ୍ଚିବା ମରଣ ସହିତ ସମାନ। ହଁ ଭାଉଛ, ତା ସହ ସୁମିର ବାପାଙ୍କୁ ବି କଥା ଦେଇଛି, ସେ ପର୍ଯ୍ୟନ୍ତ ସୁମିର ଆଖି ମୁଁ ଭଲ ନ କରେଇଛି, ସେ ପର୍ଯ୍ୟନ୍ତ ସୁମି ହାତ ମାଗିବା ପାଇଁ ମୁଁ ତାଙ୍କ ପାଖକୁ ଯିବିନି। ଡାକ୍ତର କହିଛନ୍ତି 500,000 ଟଙ୍କା ଦରକାର। ତମେ କୋଉ ଭାଉଛ, ଏତେ କମ୍ ସମୟ ଭିତରେ ଏତେ ଗୁଡ଼ାଏ ଟଙ୍କା ମୁଁ କେମିତି ଆଉ କୋଉଠୁ ଯୋଗାଡ଼ କରିଥାନ୍ତି? ମୋରେ ଭାଇ ଖା, ସେଇଥିପାଇଁ ଖା, ସେଇଥିପାଇଁ କଂସାରି ବାବୁଙ୍କ କଥାରେ ଏ ଡ୍ରଗ୍ସ କାରବାର କରିବା ପାଇଁ ମୁଁ ରାଜି ହେଇଗଲି। ଆରେ ତୁ ଭୁଲ କଲୁ ସମୀର, ଭୁଲ କଲୁ ତୁ। ଏ ଭାଇ, ମୋଠୁ ତୁ ତ ସବୁ କଥା ଶୁଣିଲୁ, କହ ଏଥିରେ ମୋର ଭୁଲ କୋଉଠି? ଗୋଟେ ଅନ୍ଧୁଣୀ ଝିଅକୁ ଏ ଦୁନିଆର ଆଲୋକ ଦେଖେଇବାକୁ ଚେଷ୍ଟା କରିବା, ଏଇଟା ବି କ'ଣ ଭୁଲ? ମୋ 10 ବର୍ଷ ପ୍ରେମକୁ ହାସଲ କରିବା ପାଇଁ ଇଚ୍ଛା କରିବା, ଏଇଟା ବି କ'ଣ ଭୁଲ? ଭାବେ ଏସବୁ କଥା ମୋ ଆଗରେ କହିଦେବାଟା ତୋର ଭୁଲ, ମାନେ କାହିଁକି ନା ମୁଁ ତତେ ପୋଲିସରେ ଧରେଇ ଦେବି। ନିଶ୍ଚୟ କରିବି ମୁଁ। ଭାଇ ମୋ ସହିତ ଫଟା ହଉଛି, ମୋ
ଅଶୋକକୁ ମଜାକ କରୁଛୁ। ମୁଁ ଜାଣିଛି ତୁ ଏଭଳି କାମ କେବେ ବି କରିପାରିବୁନି, କାହିଁକିନା ତୁ ମୋତେ କେତେ ନିଜର ଭାବୁ। ସେ ବିଶ୍ୱାସ ଭରସା ତୋ ଉପରେ ମୋର ଯଥେଷ୍ଟ ଅଛି। ପୋଲିସ ମୋତେ ଫଲୋ କରୁଛି। ଏ ଭାଇ, ପୋଲିସ ମୋତେ ଫଲୋ କରି ଏଠି ଆସି ନିଶ୍ଚୟ ପହଞ୍ଚିବ। ହଜ ଏଠି ତ କେହି ନାହାନ୍ତି, ପୋଲିସ ଆସି ପଚାରିଲେ ତମେ କହିବ ଏଠି କେହି ଆସିନାହାନ୍ତି। ଏ ଭଜ ମୁଁ ଯାଉଛି ସମୁଦ୍ର କୂଳ, ସେ ଅତଳା ପାଖ ଭଙ୍ଗା ଘର ଭିତରେ ଲୁଚି ଯିବି। ପୋଲିସ ଆସିଲେ ମନା କରିବ ଭାଇ, ତୁ ମନା କରିବୁ ନାହିଁ ସମୀର। ତୁ ସେ ଅତଳା ପାଖ ଭଙ୍ଗା ଘରକୁ ଯାଆନି, ଆରେ ମୋ କଥା ଟିକେ ଆସ। ଗୋଟେ ଲୋକ ଏଆଡ଼କୁ ଗୋଟେ ଆଟା ଧରି ଆସିଲା ବେ, ତମ ଭିତରେ ତାକୁ କେହି ଦେଖିଛ ନା? ନା ଆମେ ଏଠି, ହଁ ଆମେ ସମୁଦ୍ରକୂଳ ବସ୍ତିରେ ରହୁଛୁ। ଆଉ ଇଏ ତ ମୁଁ ଯେତିକି ପଚାରୁଛି ସେତିକି କହ, ଏଠି କେହି ଆସିନାହାନ୍ତି। ସତ କହ, କହୁଛି କହନି ତ ଏଠି କାହିଁ ଆସିନାହାନ୍ତି? ହଁ ହଁ ଆସିଥିଲା। କୁଆଡ଼େ ଗଲା ସେ ଲୋକଟା? ସେ ଲୋକଟା ସିଆଡ଼େ ଚାଲିଗଲା। ନା ନା ସେ ଲୋକଟା, ସେ ଲୋକଟା ସେ ଅତଡ଼ା ପାଖ ଭଙ୍ଗା ଘରକୁ ଚାଲିଗଲା। ସାର୍, ସାର୍ ଆପଣ ତ ଆସିଲେ, ଆଉ ସେ ଲୋକଟା କହୁଥିଲେ ନା ସେପଟୁ କେହି ଯାଇନାହାନ୍ତି ବୋଲି। ସାର୍ ସାର୍, ସେ ଲୋକଟା କଣ ସେ ଭଙ୍ଗା ଘରେ ନଥିଲା? ଥିଲା, କୁଆଡ଼େ ଗଲା? ହେଲେ ମୋତେ ସେ ଦେଖିବା ପରେ ଭୟରେ ସମୁଦ୍ର ଗୋଟେ ଆତ୍ମହତ୍ୟା କରିଦେଲା। ଆଉ ତମେ ବି ମନେ ରଖ ପ୍ରୀତି ଦାସ, ୟା ପରେ ଏ ଇଡିଏଟ୍ କର୍ଣ୍ଣର ପାଣି କାହିଁକି ସେ କାହାର କଣ କ୍ଷତି କରିଛନ୍ତି? ସେ ତ ବଦଳି ଯାଇଛନ୍ତି, ଭଲ ମଣିଷ ହେଇଯାଇଛନ୍ତି। କର୍ଣ୍ଣ ମୋ ପରିବାର ଯୋଉ କ୍ଷତି କରିଛି, ୟାର ବଦଲା ମୁଁ ନିଶ୍ଚୟ ନେବି। ଆଜି ସିନା ଆର ପରିବର୍ତ୍ତନ ହେଇଯାଇଛି, ବଦଳି ଯାଇଛି, ହେଲେ ୟାର ଆର ଯେତିକି କେସ୍ ଫାଇଲ୍ ହେଇ ରହିଛି, ଏଇଟାକୁ ଦିନେ ନା ଦିନେ ଏନକାଉଣ୍ଟର କରି ମୁଁ ମାରିଦେବି, ମାରିଦେବି ସେ ବାସ୍ତାଟାକୁ ମୁଁ ମାରିଦେବି। ସେଇ ମୟସୀ ମହିଳା ନା, ଯାହା ପାଇଁ କର୍ଣ୍ଣ ଭଳି ଗୋଟାଏ ଦୁର୍ଦ୍ଦାନ୍ତ ଅପରାଧୀ ଆଜି ଭଲ ମଣିଷ ହେଇଯାଇଛି। ଆରେ ଫିଗରଟା ଦେଖୁନୁ, ଦେବୀ ପରା, ଦେବୀଙ୍କ ପାଦୁକା ପାଇ ଏ କର୍ଣ୍ଣଟା ପୁରା ପବିତ୍ର ହେଇଗଲା ରେ। ଆମ ଭାଗ୍ୟ ତ ଖରା, ଆଗରେ ଶୋଇବାର ଯେ ସୁଯୋଗ ମିଳିଲାନି, ଆଜି ସେ ସୁଯୋଗ ଆସିଛି। ଯେତେବେଳେ ଟିକେ ଛୁଇଁବା ଦେଖିବା, କାଳେ ଆମ ଭାଗ୍ୟଟା ବଦଳିଯିବ। ତମେ କହୁଛୁ ପୁରା ତମେ ଏଠୁ ଚାଲିଯାଅ ବୋଲେ, ତମେ କଣ ମୋ କଥା ଶୁଭୁନି? ଯାଅ ପ୍ରୀତି, ଯିବ କୁଆଡ଼େ ବା, ଆସୁନ କିତି କିତି ଟିକେ ଖେଳିବା କଂସାରି ଦକ୍ଷିଣ କବାଟ। କର୍ଣ୍ଣ ରାଗିଲା, ଖେଳେ ଖେଳେ ଭଲ କିରି ଖେଳେ, କର୍ଣ୍ଣ ଆହୁରି ରାଗିବା ଦରକାର। ଆରେ ଧରିକି ନେଇଯା, ନେଇଯା ତାକୁ। ପ୍ରୀତି ତମେ କଣ ମୋ କଥା ଶୁଭୁନି? ଯାଅ ପ୍ରୀତି, ତମେ ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ପଳେଇ ଯାଅ, ତମକୁ ମୋର ଆର ତମେ ପଳେଇ।